ଓମ୍ ଅଚିନ୍ତ୍ୟ ବ୍ୟକ୍ତ ରୂପାୟ ନିର୍ଗୁଣାୟ ଗୁଣାତ୍ମନେ ସମସ୍ତ ଜଗଦାଧାର ମୂର୍ତ୍ତୟ ବ୍ରାହ୍ମଣେ ନମଃ। ଜୟ ଜଗନ୍ନାଥ। ବୈଦିକ ସଂସ୍କୃତିର ସଦା ସର୍ବଦା ବିଜୟୀ ହେଉ। ଆଜି ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ବିଷୟରେ ସମ୍ୟକ ଆଲୋଚନା ମୁଁ କରିବାକୁ ଚାହୁଁଛି ସ୍ୱଳ୍ପ ସମୟ ଭିତରେ। ଦେଖନ୍ତୁ, ପାଶ୍ଚାତ୍ୟ ସଭ୍ୟତାର କଥା ମୁଁ କହିବି ନାହିଁ। ଯେଉଁମାନେ ପାଶ୍ଚାତ୍ୟ ସଭ୍ୟତାକୁ ଅନୁକରଣ କରୁଛନ୍ତି, ସେମାନେ ବାସ୍ତବରେ ଭୁଲ କରୁଛନ୍ତି। ସେମାନେ ବୁଝିବା ଦରକାର, ଆମର ବୈଦିକ ସଂସ୍କୃତି ଏବଂ ବେଦରେ ଯେଉଁ ନିର୍ଦ୍ଦେଶ କରାଯାଇଛି, ଏହା ସମ୍ପୂର୍ଣ୍ଣ ବିଜ୍ଞାନ ସମ୍ମତ। ଆମର ବେଦ ହେଉଛି ଆଧ୍ୟାତ୍ମ ବିଜ୍ଞାନ, ମହାବିଜ୍ଞାନ। ସୂର୍ଯ୍ୟ ପରାଗ ଏବଂ ଚନ୍ଦ୍ରଗ୍ରହଣ ବିଷୟରେ ମୁଁ କହୁଛି। ଯେଉଁମାନେ ଅଧିକ ଯୁକ୍ତିତର୍କ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଏହା ଶୁଣିବା ଉଚିତ ବା ଜାଣିବା ଉଚିତ, କାରଣ ସେମାନେ ପ୍ରକୃତ କଥାକୁ ସେମାନେ ବୁଝି ନାହାନ୍ତି ଯେ ସୂର୍ଯ୍ୟପରାଗ କ'ଣ ନା ଆପଣମାନଙ୍କୁ ଭୋକ ଲାଗୁଛି। ଭୋକ ଯେମିତି ଅଦୃଶ୍ୟ, କିନ୍ତୁ ଖାଇବା ହେଉଛି ଦୃଶ୍ୟ। ଶୋଷ ଲାଗୁଛି, ଶୋଷ ଲାଗିବା ଯେମିତି ଅଦୃଶ୍ୟ, କିନ୍ତୁ ପିଇବା ହେଉଛି ଦୃଶ୍ୟ। ସେଇଭଳି ରାହୁ ଏବଂ କେତୁଙ୍କର ପ୍ରବେଶକୁ କେହି ଦେଖିପାରନ୍ତିନି, ଏହା ଅଦୃଶ୍ୟ। କିନ୍ତୁ ସେମାନେ ଯେତେବେଳେ ଭକ୍ଷଣ କରନ୍ତି, ଭକ୍ଷଣର ଅର୍ଥ ଯେତେବେଳେ ସେମାନେ ଆଚ୍ଛାଦିତ କରିଦିଅନ୍ତି, ତାହା ଦୃଶ୍ୟ। ଏହା ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ବିଜ୍ଞାନ, ବୈଦିକ ଶାସ୍ତ୍ର ପ୍ରମାଣ କରନ୍ତି। ଏବଂ ସୂର୍ଯ୍ୟଙ୍କର ଉପସ୍ଥିତିରେ ଆମେ ଗରିଷ୍ଠ ଖାଦ୍ୟ ଖାଇଲେ ତାହା ଦିନରେ, ଦେଖନ୍ତୁ, ଯାହା ବି ଖାଆନ୍ତୁ ଗରିଷ୍ଠ ଖାଦ୍ୟ, ସେ ହଜମ ହେଇଯିବ। କିନ୍ତୁ ରାତ୍ରିରେ ଗରିଷ୍ଠ ଖାଦ୍ୟ ଖାଇବା ପାଇଁ ଏବେକାର ବିଜ୍ଞାନ କ'ଣ କହୁଛି, ଆମର ବୈଦିକ ଶାସ୍ତ୍ର ଅନେକ ଦିନ ପୂର୍ବରୁ ମଧ୍ୟ ପ୍ରମାଣ କରିଛନ୍ତି। ତେଣୁ ମୁଁ ଆପଣମାନଙ୍କ ପାଖରେ ଏଇ ଯେଉଁ ସୂକ୍ଷ୍ମ ଆଧ୍ୟାତ୍ମିକ ତତ୍ତ୍ୱ ଆଲୋଚନା କଲି, ଏହାକୁ ବୁଝନ୍ତୁ। ଯେଉଁମାନେ ପାଶ୍ଚାତ୍ୟ ସଭ୍ୟତାକୁ ଆପଣଉଛନ୍ତି, ଯେଉଁମାନେ ବେଦଶାସ୍ତ୍ରର ନୀତି ନିୟମକୁ ବୁଝୁନାହାନ୍ତି, ସେମାନେ ବାସ୍ତବରେ ବହୁତ ଭୁଲ କରୁଛନ୍ତି। ଆମର ବୈଦିକ ଶାସ୍ତ୍ର ସମ୍ପୂର୍ଣ୍ଣ ବୈଜ୍ଞାନିକ, ଆଧ୍ୟାତ୍ମିକ, ବ୍ୟବହାରିକ ଦୃଷ୍ଟିକୋଣରୁ ସର୍ବମାନ୍ୟ। ତେଣୁ ସେ ପାଶ୍ଚାତ୍ୟ ସଭ୍ୟତାକୁ ଆପଣ ନେଇ ଆପଣ ଅନ୍ଧବିଶ୍ୱାସ ଭିତରକୁ ଚାଲି ଯାଉଛନ୍ତି, କିନ୍ତୁ ପ୍ରକୃତ ବିଶ୍ୱାସ ହେଉଛି ବୈଦିକ ସଭ୍ୟତା ଏବଂ ବୈଦିକ ସଂସ୍କୃତି।